ଏବେ ତ ବହୁତ ଭଲ ଭେଣ୍ଡି ମିଳୁଛି। ମୁଁ ଆଜି ଭେଣ୍ଡି ଆଉ ବଡ଼ିରେ ଗୋଟେ ନୂଆ ପ୍ରକାର ରେସିପି ବନେଇବି। ଆପଣ ଭେଣ୍ଡିର ଏହି ରେସିପିକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ କି ଗରମ ଭାତ ସହିତ ଖାଇପାରିବେ। ଇଏ ପଖାଳ ଭାତ ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଣ୍ଡିର ଏହି ରେସିପି ପାଇଁ ମୁଁ ଏଠି 250 ଗ୍ରାମ ଭେଣ୍ଡି ନେଇଛି ଆଉ 12ରୁ 15ଟା ବଡ଼ି ନେଇଛି। ଭେଣ୍ଡି ଆଉ ବଡ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଭେଣ୍ଡିକୁ ଗୋଟା ଧୋଇକି କପଡ଼ାରେ ଭଲ ଭାବେ ପୋଛିକି ନେଇଛି। ଏବେ ଆମେ ଭେଣ୍ଡିକୁ କାଟିବା। ପ୍ରଥମେ ଆମେ ଭେଣ୍ଡିର ଉପରପଟ ମୁଣ୍ଡ ଆଉ ତଳପଟ ମୁଣ୍ଡ କାଟିକି ବାହାର କରିଦେବା। ତାପରେ ଭେଣ୍ଡିକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଯିବେ। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏହି ରେସିପି ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ସୋରିଷ ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 12ରୁ 15 ପାଖୁଡ଼ା ରସୁଣ ଆଉ 2ଟା ଶୁଖିଲା ଲଙ୍କା ଦେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଶୁଖିଲା ଲଙ୍କା ନେବେ। ଏବେ ଆମେ ରସୁଣ ଆଉ ଶୁଖିଲା ଲଙ୍କାକୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ରସୁଣ ଆଉ ଲଙ୍କା ଭଲ ଭାବେ ଭାଜି ହୋଇଗଲାଣି। ଏବେ ଆମେ ଏଇ ରସୁଣ ଆଉ ଲଙ୍କାକୁ ଗୋଟେ ଗିନାରେ କାଢ଼ିଦେବା। ତାପରେ ଆମେ ଯେଉଁ ବଡ଼ିକୁ ରଖିଥିଲେ ତାକୁ ତେଲରେ ଦେଇଦେବା। ଏବେ ଆମେ ବଡ଼ିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଏଠି ଭଲସେ ଭାଜି ହୋଇଗଲାଣି। ଏବେ ଆମେ ବଡ଼ିକୁ ଗୋଟେ ଗିନାରେ କାଢ଼ିଦେବା। ଏବେ ଆମେ ସେମ୍ ତେଲରେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଆଉ ଅଧିକ ତେଲ ଦେବା ଦରକାର ନାହିଁ। ପ୍ରଥମେ ଆମେ ଭେଣ୍ଡିକୁ ମିଡିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭେଣ୍ଡି ଟିକେ ସଫ୍ଟ ହୋଇ ଭାଜି ହୋଇଗଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି କଭର୍ କରି ଭେଣ୍ଡିକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଭେଣ୍ଡି ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣି କାଢ଼ି ଭେଣ୍ଡିକୁ ଗୋଳାଉଥିବେ, ନହେଲେ ଭେଣ୍ଡିର ତଳପଟ ଲାଗି ପୋଡ଼ିଯାଇପାରେ। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣି କାଢ଼ିଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଭେଣ୍ଡି ଏଠି ଭଲସେ ସିଝିଯାଇଛି। ଏବେ ଆମେ ଭେଣ୍ଡିକୁ ହାଇ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି 1ରୁ 2 ମିନିଟ୍ ହୋଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଭେଣ୍ଡିକୁ ଗୋଟେ ପ୍ଲେଟ୍ରେ କାଢ଼ି ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ଛେଚା ନେଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ତାପରେ ଆମେ ଆକୁ ଛେଚିକି ଗୁଣ୍ଡ ବନେଇବା। ଆପଣ ପୁରା ଫାଇନ୍ଲି ପାଉଡ଼ର ବନେଇବେନି, ଟିକେ ଦରଦରା ଆଉ ଟିକେ ବଡ଼ ବଡ଼ ଖଣ୍ଡ ରଖିବେ ବଡ଼ିର। ଏବେ ଆମେ ଗୋଟେ ପ୍ଲେଟ୍ ନେବା ଆଉ ଏଥିରେ ଛେଚିକି ରଖିଥିବା ବଡ଼ି, ଶୁଖିଲା ଲଙ୍କା ଆଉ ରସୁଣକୁ ଦେଇଦେବା। ଦେଖିପାରୁଥିବେ ବଡ଼ିକୁ ମୁଁ ଏଠି ଛେଚିକି ନେଇଛି, ପୁରା ଫାଇନ୍ଲି ପାଉଡ଼ର ବନେଇନି। ବଡ଼ିକୁ ଆପଣ ଏମିତି ଛେଚିକି ନେବେ। ତାପରେ ଛେଚାରେ ମୁଁ ଯେଉଁ ଭାଜିକି ଭେଣ୍ଡି ରଖିଥିଲି ସେ ଭଲ ଭାବେ ଥଣ୍ଡା ହୋଇଯାଇଥିଲା, ମୁଁ ଭେଣ୍ଡିକୁ ଛେଚାରେ ଦେଇଦେଇଛି। ଏବେ ଆମେ ଭେଣ୍ଡିକୁ ବି ଛେଚିକି ନେଇଯିବା। ଆପଣଙ୍କ ପାଖରେ ଯଦି ବଡ଼ ଛେଚା ଥିବ ତାହେଲେ ଆପଣ ଏକା ସାଙ୍ଗରେ ଭେଣ୍ଡି, ବଡ଼ି, ଶୁଖିଲା ଲଙ୍କା ଆଉ ରସୁଣକୁ ଛେଚିକି ନେବେ। ମୁଁ ଏଠି ଭେଣ୍ଡିକୁ ଭଲ ଭାବେ ଛେଚି ଦେଇଛି। ଏବେ ଆମେ ଏଇ ଛେଚା ଭେଣ୍ଡିକୁ ବଡ଼ିରେ ଦେଇଦେବା। ତାପରେ ମୁଁ ଏଥିରେ ପିଆଜ ଦେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଭେଣ୍ଡି ଭାଜିଲା ବେଳେ ସେଥିରେ ଲୁଣ ପକାଇଥିଲେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଉଛି, ଏଇଠି ଅପ୍ସନାଲ୍ ଅଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ କଞ୍ଚା ଲଙ୍କା ଦେଇନି, କାରଣ ମୁଁ ଶୁଖିଲା ଲଙ୍କାକୁ ଭାଜିକି ନେଇଥିଲି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ପକାଇ ପାରିବେ। ଭେଣ୍ଡି, ବଡ଼ି, ଛେଚା ଏଠି ରେଡ଼ି ହୋଇଯାଇଛି।
ଯଦି ଆପଣଙ୍କୁ ଭେଣ୍ଡିର ଏହି ରେସିପି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।